ପଣ୍ଡାପଡ଼ା ହାଟକୁ ଡେମୋ ନେଇ ଯାଇଥିଲି, ହେଲେ ସେଠି ଯାହା ହେଲା ସେଟା ମୋ ପାଇଁ ଟିକେ ଖାସ୍ ଥିଲା। ଆଜି କେଉଁଝର ପାଗଟା ଟିକେ ଖରା ଖରା ଲାଗୁଛି। ସକାଳୁ ସକାଳୁ ସୋରୁମ ସାମ୍ନାରେ ଡେମୋ ଗାଡି ଗୁଡ଼ିକୁ ସବୁ ଭଲ ଭାବରେ ସାଇଜ କରି ରଖିଦେଲୁ। ହାଇ ଏଭ୍ରିୱାନ, ମୁଁ ରୋହିତ, ହିରୋ ଟେକ୍ନିସିଆନ। ୱେଲକମ୍ ଟୁ ମାଇ ଆନାଦର ମିନି ବ୍ଲଗ୍ସ। ଲେଟ୍ସ ଗୋ। ଆଜି ବୁଧବାର, ଆଉ ବୁଧବାର ମାନେ ପଣ୍ଡାପଡ଼ା ହାଟ। ଆଜି ଆମ ଏକ୍ସଟ୍ରିମ୍ 125 ଡୁଆଲ ଡିସ୍ ଡେମୋ ଗାଡି ନେଇ ପଣ୍ଡାପଡ଼ା ହାଟରେ ପହଞ୍ଚି ଲୋକମାନଙ୍କୁ ଗାଡିଟା ବିଷୟରେ ଦେଖାଇବା ଆଉ ବୁଝାଇବା ପ୍ଲାନ୍ ଅଛି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆଜିର ଡେଷ୍ଟିନେସନ ପଣ୍ଡାପଡ଼ା ହାଟ। ଆଜି ଆମ ଗାଡିର ସିଏନଜି ଭରିବା ପାଇଁ ପହଞ୍ଚି ଆସିଲୁ ନରଣପୁର ନେକଡା ଘର ବିଏସ୍ ପେଟ୍ରୋଲ ପମ୍ପରେ। ଦେଖନ୍ତୁ ସିଏନଜି ପାଇଁ ଏଠି ପୁରା ବ୍ୟବସ୍ଥା ଅଛି, ଆଉ ଗାଡି ଗୁଡ଼ିକ ବି ସିରିଏଲରେ ଲାଗିଛି। ସବୁଠୁ ଭଲ କଥା ହେଲା ସିଏନଜି ସହିତ ଇଭି ଗାଡି ପାଇଁ ଚାର୍ଜିଂ ପଏଣ୍ଟ ସୁବିଧା ବି ରହିଛି। ମାନେ ଗାଡି ଯେଉଁଟା ବି ହଉ, ଫୁଏଲ ହଉ କି ଚାର୍ଜିଂ, ସୁବିଧା ଏଠି ପୁରା ରେଡି। ପଣ୍ଡାପଡ଼ା ହାଟ ପାଖରେ ପହଞ୍ଚି ଗଲୁ, ଗାଡିଟାକୁ ଭଲ ଜାଗାରେ ସାଇଡ କରି ରଖିଦେଲୁ। ଏବେ ଅପେକ୍ଷା ଲୋକଙ୍କର, ଆସନ୍ତୁ କଥା ହେବା, ଗାଡି ବିଷୟରେ ବୁଝାଇବା ଆଉ ଦେଖିବା ଆଜିର ରେସ୍ପନ୍ସ କେମିତି ରହୁଛି। ଡେମୋ ଦେଖି ହଠାତ୍ ଆସିଗଲେ ଏ ଭାଇ ମାନେ। ଗାଡିର ଫିଚର୍ସ, ପ୍ରାଇସ୍ ଆଉ ଏକ୍ସଚେଞ୍ଜ ବିଷୟରେ ସବୁ ବୁଝାଇ ଦେଲୁ। ଭଲ ରେସ୍ପନ୍ସ ମିଳିଲା, ସୋରୁମ ଭିଜିଟ ପାଇଁ ବି କହିଲେ। ତାପରେ ଆଉ 2-3 ଜଣ ଭାଇ ଡେମୋ ଦେଖିଲେ, ସବୁ କିଛି ବୁଝାଇ ଦେଲୁ। ଗଣେଶ ପୂଜାରେ ଗାଡି ନେବେ ବୋଲି କହିଲେ, ତାଙ୍କ କଣ୍ଟାକ୍ଟ ନମ୍ବର ବି ରଖିନେଲୁ। ତ ସାଙ୍ଗମାନେ, ମୋ ମିନି ବ୍ଲଗର 2 ଜଣ ନିୟମିତ ଦର୍ଶକ ଆସି ମତେ ଭେଟିଲେ। ଭଲ କଥା ହେଲେ, ହ୍ୟାଣ୍ଡସେକ୍ କଲୁ ଆଉ କହିଲେ ଆପଣଙ୍କ ମିନି ବ୍ଲଗ ଆମେ ରେଗୁଲାର ଦେଖୁଛୁ। ସତ କହିବାକୁ ଗଲେ ଏମିତି ଭଲ ପାଇବା ମିଳିଲେ ଆହୁରି ଭଲ କରିବାକୁ ମନ ହୁଏ। ଏମିତି ଭଲ ପାଇବା ଆପଣଙ୍କର ମଧ୍ୟ ମିଳୁଥାଉ। ଜଣେ ବୁଢୀ ମା ଆମ ପାଖକୁ ଆସି କିଛି ଖାଇବା ଆଉ ସାହାଯ୍ୟ ମାଗିଲେ। ମୁଁ ପଚାରିଲି, ମା ଦେହ କେମିତି ଅଛି? ସେ କହିଲେ ସବୁ ଠିକ ଅଛି। ତାଙ୍କୁ ମୋ ସାମର୍ଥ୍ୟ ଅନୁସାରେ ଟିକିଏ ସାହାଯ୍ୟ କରିଦେଲି। ବନ୍ଧୁମାନେ, ସାହାଯ୍ୟ ବଡ଼ ହେବା ଦରକାର ନାହିଁ, ଆମ ସାମର୍ଥ୍ୟ ଅନୁସାରେ ଟିକିଏ କଲେ ବି କାହା ପାଇଁ ସେଇଟା ବହୁତ ବଡ଼ ହୋଇପାରେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଗୋଟେ ନୂଆ ମିନି ବ୍ଲଗ ନେଇ ଆପଣଙ୍କ ସହ ଦେଖାହବ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।